ଭଙ୍ଗା ମାଟି ଘରେ ଜୀବନ ବିତାଉଛନ୍ତି ତିନି ଛୁଆ ଓ ମା। ଅଭାବୀ ପରିବାର, ମୂଲ ଲାଗିଲେ ଖାଇବାକୁ ମିଳୁଛି ରାତିରେ। ଘର ମରାମତି ପାଇଁ ପଇସା ନାହିଁ। ଜରାଜୀର୍ଣ୍ଣ ଅବସ୍ଥାରେ ବଖରାଟିଏରେ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପଣ୍ଡିକୋଟ ଗ୍ରାମ ପଞ୍ଚାୟତର ପେଟିଗୁଡ଼ା ଗ୍ରାମର ଉତ୍ତରା ଜାନି, ବୟସ 50 ବର୍ଷ, ସ୍ୱାମୀ ଗୋବିନ୍ଦ ଜାନି। ଏକୁଟିଆ ତିନି ଛୁଆକୁ ଧରି ସେ ଭଙ୍ଗା ଘରେ ରହି ଆସୁଛନ୍ତି ସେ। ଏହି କେତେ ଦିନ ହେଲା ଝୁଝୁ ବର୍ଷାରେ ଘର ଅଧା ଭାଙ୍ଗି ବସିଲାଣି। କେତେବେଳେ ପୁରା ଭାଙ୍ଗିଯିବ ଓ କାହାର ଜୀବନ ପଳାଇଯିବ ତାହା କହିବା ଅସମ୍ଭବ। ରାତିରେ ଶୋଇଲା ବେଳେ ଘର ଭିତରେ ବାହାରୁଛନ୍ତି ସାପ, କୁକୁର, ବିଲେଇ ଓ ଅନ୍ୟାନ୍ୟ ସରୀସୃପ। ଉତ୍ତରାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀ କିଛି ମାସ ତଳେ ମୂଲି କରିବାକୁ ଯାଇ ଏପର୍ଯ୍ୟନ୍ତ ଫେରି ନାହାନ୍ତି ଘରକୁ। ତିନି ଛୁଆକୁ ଧରି ଚଳିବା ତାଙ୍କ ପକ୍ଷେ ହୋଇଗଲାଣି ଅସମ୍ଭବ। ଚଳିତ ବର୍ଷ ନାହିଁ ନଥିବା ଲୋକଙ୍କୁ ମିଳିଛି ଆବାସ ଯୋଜନାରେ ଘର, କିନ୍ତୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରି ନାହିଁ। ଘର ଭିତରୁ ସୂର୍ଯ୍ୟ ଆଲୋକ ଦିଶୁଛି। ଏକୁଟିଆ ଘର ଭିତରେ ତିନି ଛୁଆଙ୍କୁ ଧରି ରହିଲା ବେଳକୁ ସରୀସୃପମାନଙ୍କ ଭୟ ବି ଲାଗି ରହିଛି। ନା ପ୍ରଶାସନ ବୁଝୁଛି, ନା ଜନନେତା। ଭୋଟ ମାଗିଲା ବେଳକୁ କିନ୍ତୁ ସମସ୍ତେ ଗୋଟେ ପାଖରେ। ତ ପ୍ରଶ୍ନ ଉଠେ ଯେ ସେହି ଭଙ୍ଗା ଘରେ ଆଉ କେତେ ଦିନ ରହିବାକୁ ପଡ଼ିବ ସେ ମହିଳା ଜଣଙ୍କୁ। ତେଣୁ ପରିବାର ଓ ଗ୍ରାମବାସୀଙ୍କ ଏହା ଏକ ଗୋଟିଏ ଦାବି ଯେ ଶୀଘ୍ରରୁ ଅତି ଶୀଘ୍ର ତାଙ୍କୁ ଘର ଖଣ୍ଡିଏ ମିଳୁ, ଶୀଘ୍ର ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉ, ନହେଲେ କେତେବେଳେ ଯେ ଚାରି ପ୍ରାଣୀର ଜୀବନ ପଳାଇଯିବ ତାହା କହିବା ଅସମ୍ଭବ। ବି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଓଡ଼ିଶା। अदिती तोर काय ना यारी तो काय हिला आहे सांग. मोर ना उतरा जानी तोर ना उतरा जानी ଆଉ ତୋତେ କେତେ ବର୍ଷ ହେଲା ଘର ମିଳି ନାହିଁ? 15 ବର୍ଷ ଉପରେ ଆସେଲା ଏବେ 15 ବର୍ଷ ଉପରେ ହେଲା। କେମିତି ଆପଣ କେମିତି ବଞ୍ଚୁଛନ୍ତି? କ'ଣ କାମ କରୁଛନ୍ତି ନା କିଏ ଆଣିକି ଦେଉଛି? କିଏ ଦେବେ ଆଜ୍ଞା, କାମ କରିକି ତା ଚଲଉଛି। ଆପଣଙ୍କର ସ୍ୱାମୀ ଅଛନ୍ତି କି ନାହାନ୍ତି? ନାଇଁ ହେଲେ କେତେ 15 ବର୍ଷ ହେଲା ଆପଣଙ୍କ ଜଣାଉଛନ୍ତି, ହେଲେ ଗୃହ ପାଇଁ ଗୃହ ମିଳୁନାହିଁ? ନାଇଁ, ସରପଞ୍ଚ ନାଇଁ ଶୁଣବାର, ମେମ୍ବର ନାଇଁ ଶୁଣବାର। କାହାକୁ ଜଣାଇଲନି? ସରପଞ୍ଚ କହିଲିବେ, ମେମ୍ବର କହିଲିବେ। ଆରେ ଦେଖ ଲୋକ କେ ଜାନୁ ବୋଲ ତାର ଲଗ ଲଗ ମିଶିଲେ ଖାଇଯିବେ। ପାପଡ଼ାହାଣ୍ଡି ବ୍ଲକ ପାଖେ ଯାଇଥିଲ? ବୋଲ ତାନେ ମିଶି ଗୋଟାର ଦେଲି ଘର ଖାଲି। ହେଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ନାଇଁ ଘର କୌଣସି ପଦକ୍ଷେପ ନେଉନାହାନ୍ତି। ନାଇଁ। ହେଲେ ଏବେ କ'ଣ ଚାହୁଁଛ ମା? ଘର ଚାହିଁଛି, ପିଲାଠୁ ସବୁ ବେଶୀ ଅସୁବିଧା ହେଇଛି। ମୂଷା ମାନେ, ବିନୁ ଭଣ୍ଡାର ମାନେ ସୁବିଧା ହେଲା ଅଛି କହ? ସବୁ ତ ଅସୁବିଧା, ଖାଇବା ପିଇବା ବାଟେ ଅସୁବିଧା, আর ঘর দুয়ার বাটে অসুবিধা। বুতি করবি খাই পেটকে খাইবি কি ঘর কুড়িয়া যত্ন নাইবি। মেমর সরপঞ্চ মন ভোট বেলা এ দেয়াতে বলবে সড়ক বাটার ঘর বলি কে তার কইলবে। আর মোর মামা মিশে কইয়া কে দেতে মিশে মোর আঁকি মানে আইসিছে দুঃখিছে বুতি যাইলি পেটর কাছে। তোর কেতরা পিলা টকি? 3টা। হ্যাঁ, ହେଲେ তুই ଭୁତି করলে খাইবার নইলে না? নইলে নাই। ହେଲେ তোর ঘর কুড়িয়া নাই বলি করি তুই জনাইলি সরপঞ্চ মেম্বরকে? জনাই দিবে। ভিডিও পর্যন্ত গলি হবে? ভিডিও পর্যন্ত মিশে গলিবে। মাত্র এবার কাজে নাই হেসি আছে? নাই এবার রাখা। সরকারের তোর কায় দাবি আছে কহ? घर मिलता का लेता का बोल भी खाए दावी नहीं गो ये तेंती घर कुड़िया बेरने खाना बनगा ऐसे में से साफ माराई लिबे टुकड़ा दुईटा माई के खाइला साफ टुकड़ा टियो गोटे फसल आई टुकड़ा गुंसी नहीं होला मोर आमर फैमिली कई दिले भी मरी जाय तू बका सही भीतर लोक मन के डाकली घंटे राती और माराई की घर गडले ओलो शांति रे बिसरे तू रात अंदर रे वाकेसी